ଫୋନି ଓ କରୋନା ମହାମାରୀର ବିଭୀଷିକା ପରେ ଖୋଲିଛି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। ପୁରୀଠାରୁ ମାତ୍ର 9 କିମି ଦୂର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍‌ର ବେଳଦଳ ନିକଟରେ 36 ଏକର ପରିମିତ ଜାଗାରେ ରହିଛି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। ପରିବାର ମଧ୍ୟରେ ନିବିଡ଼ ସମ୍ପର୍କ, ନିଜ ଜୀବନରେ ପ୍ରତିକୂଳ ପରିସ୍ଥିତି ଓ ବାଧା ବିଘ୍ନର ସାମ୍ନା କରିବା, ଶାରୀରିକ ବାଲାନ୍ସ ଓ ସନ୍ତୁଳନ ରକ୍ଷା ସହ ମନୋରଞ୍ଜନ ଓ ସମୟ ଅତିବାହିତ କରିବାର ଏକ ପ୍ରକୃଷ୍ଟ ଜାଗା ହେଉଛି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏଠାରେ ପ୍ରାୟ 60ଟି ଆକ୍ଟିଭିଟିଜ୍ କରିପାରିବେ। ସେପଟେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହା ଭିତରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବହୁତ ଏନ୍ଜୟ କରିଛୁ। କୋଭିଡ଼ରେ ସମସ୍ତେ ଘର ଭିତରେ ରହିକି ୱାନ୍ ଟାଇପ୍ ଅଫ୍ ବୋର୍ ଟାଇପ୍ ସବୁ ଥିଲୁ। ଏବେ ଓପନ୍ ହେଇଛି ଆଉ ୱାଟର ପାର୍କ ଫନ୍ ଏନ୍ଜୟମେଣ୍ଟ ପାଇଁ ବହୁତ ବଢ଼ିଆ ହେଇଛି। ନିଟ୍ ଆଣ୍ଡ କ୍ଲିନ୍, ସିକ୍ୟୁରିଟି ବି ବହୁତ ଭଲ ଏଠି। ଏନ୍ଜୟ ବହୁତ ଏନ୍ଜୟ କରିବେ। ଏଠି ଆମର ଏମୁବାର୍ଡ଼ ଅଛନ୍ତି, ଆଫ୍ରିକାନ୍ ଚିକେନ୍ ଅଛନ୍ତି, ଆଉ ରାଜହଂସ ଅଛନ୍ତି, ଆଉ ଆମର ଗୋଟେ ଆମର ହର୍ସ ବି ରଖିଛୁ ଏବେ ଆଣିକିରି, ଆଉ ପ୍ଲାନିଂ କରୁଛୁ ଆଗକୁ ଆଉ ଆଣିବା ପାଇଁ ସବୁ। ହଁ, ଡେଫିନେଟଲି ଏଇଟା ପହଞ୍ଚ କହିପାରିବ, ଯେହେତୁ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ। ଆମର ଜଙ୍ଗଲ କ୍ୟାମ୍ପ ଆଉ ୱାଟର ପାର୍କ ଏ ଦୁଇଟା ମିଶିଲେ ୱାନ୍ ଡେର ପ୍ୟାକେଜ ଗୋଟେ ହେଇଯାଉଛି। ଏଠି 20-25 ପ୍ରକାରର ଆଡ଼ଭେଞ୍ଚରସ୍ ଆକ୍ଟିଭିଟିଜ୍ ରହୁଛି, ଆଉ ଆପଣଙ୍କର ସେଠି ବି ଆପଣଙ୍କର 15-20ଟା ଆକ୍ଟିଭିଟିଜ୍ ରହୁଛି ୱାଟର ପାର୍କରେ। ତେଣୁ ସେଥିରେ ଆପଣଙ୍କର ପୁରା ଦିନଟା ଆପଣ ସ୍ପେଣ୍ଡ କରିପାରିବେ, ଗୋଟେ ଗେଷ୍ଟ ପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ଆମ ପ୍ରପର୍ଟିଟା। ପାର୍କରେ କମାଣ୍ଡୋ ନେଟ୍, ଜିପ୍ ଲାଇନ୍, ତୀରନ୍ଦାଜ, ରାଇଫଲ ସୁଟିଂ, ରିଭର କ୍ରସିଂ, ପ୍ୟାଡେଲ ବୋଟିଂ, ଭି ବ୍ରିଜ, ୱାଲ୍ କ୍ଲାଇମ୍ବିଂ ଆଦିର ବ୍ୟବସ୍ଥା ରହିଛି। ଏଥିପାଇଁ ଜାତୀୟ ଦୁଃସାହସିକ ଫେଡେରେସନ ପ୍ରତିକ୍ଷଣ ପ୍ରାପ୍ତ ତାଲିମଦାତା ନିୟୋଜିତ ହୋଇଛନ୍ତି। ଏଥିସହ ଉଡେନ୍ ଓ ବଞ୍ଜାରା ଟେଣ୍ଟ ଓ ଏସି ବଙ୍କରର ମଧ୍ୟ ବ୍ୟବସ୍ଥା ରହିଛି। ବ୍ଲୁ ଫ୍ଲାସ୍ ୱାଟର ପାର୍କରେ 9 ଜଣ ଲାଇଫ୍ ଗାର୍ଡ ନିୟୋଜିତ ଅଛନ୍ତି। ପ୍ୟାକେଜ କରିଥିବା ପର୍ଯ୍ୟଟକଙ୍କ ପାଇଁ ୱାଟର ପାର୍କ ଫ୍ରି କରାଯାଇଥିବା ବେଳେ ମାତ୍ର 500 ଟଙ୍କାର ଟିକେଟ୍ ନେଇ ପର୍ଯ୍ୟଟକ ୱାଟର ପାର୍କ ସହ ଜଙ୍ଗଲ କ୍ୟାମ୍ପରେ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ କରିପାରିବେ। ଅନ୍ୟପଟେ ପର୍ଯ୍ୟଟକଙ୍କ କ୍ୟାରି ବ୍ୟାଗ ଓ ଲଗେଜ୍ ରଖିବା ପାଇଁ ଲକର ବ୍ୟବସ୍ଥା ହୋଇଥିବା ବେଳେ ପ୍ରତି ଲକର ପିଛା 100 ଟଙ୍କା ମୂଲ୍ୟ ଦେବାକୁ ପଡୁଛି, ଯାହାକୁ ନେଇ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ମୁଁ ଯାହା ଇଣ୍ଟରନେଟ୍ ସ୍କ୍ରିନ୍ରେ ଦେଖିଥିଲି, ତ ବହୁତ ଜିନିଷ ୱାଟର ଗେମ୍, ଆଡ଼ଭେଞ୍ଚରସ୍ ଗେମ୍ ବହୁତ ଜିନିଷ ଅଛି, ଏସବୁ ଜିନିଷ ଦେଖିବାକୁ ଆସିଛୁ। କରିବୁ, ରହିବୁ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ରହିବୁ, ଏନ୍ଜୟ କରିକି ଯିବୁ, ଛୁଆଙ୍କ ଧରିକି ଆସିଛୁ। ବହୁତ ଭଲ, ସୁନ୍ଦର ଅଛି, ନେଚର ପୁରା ବହୁତ ଭଲ ଅଛି। ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି, ଆଉ ସବୁ ତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ନେକ୍ସଟ ଟାଇମ୍ ଆସିବାକୁ ବି ବହୁତ ଇଚ୍ଛା ଅଛି। ଏଇଟାକୁ ବି ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି, ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଗେମ୍ସ ଅଛି, ପିଲାଙ୍କୁ ପୁରା ଦିନ ସାରା ବି ପିଲା ଏଠି ଛାଡ଼ିଦେଲେ ସେ ବଢ଼ିଆ ଏନ୍ଜୟ କରିବେ। ହଁ, ସିକ୍ୟୁରିଟି ସିଷ୍ଟମ୍ ଭଲ ଅଛି, କିନ୍ତୁ ଗୋଟେ ମୁଁ କମ୍ପ୍ଲେନ୍ କରିବାକୁ ଚାହୁଁଛି ଯେ ସେ ଗୋଟେ ରେଣ୍ଟାଲ୍ କାଉଣ୍ଟର୍ ରଖିଛନ୍ତି, ଭିତରେ ବାହାରେ ତ ଗୋଟେ କାଉଣ୍ଟର୍ ଖୋଲିଲେ ପର୍ ହେଡ଼୍ ସେମାନେ ଯାହା ନେଉଛନ୍ତି, ଭିତରେ ବି ମାନେ ଲକର୍ ୟୁଜ୍ କରିବା ପାଇଁ ବି ଡିଫରେଣ୍ଟ ସେମାନେ ନେଉଛନ୍ତି। ହଁ, ବ୍ୟାଗେଜ୍ ରଖିବା ପାଇଁ ବି ନେଉଛନ୍ତି, ଯେଉଁଟାକି ସେମାନେ ବାହାରେ ଯେତିକି ଅଛି ତା ଭିତରେ ଇନକ୍ଲୁଡ଼୍ କରିବା କଥା। ତା'ପରେ ବ୍ୟାଗେଜ୍ ବି ସଫିସିଏଣ୍ଟ ଜାଗା ରହୁନି, ଆମେ ଧର ବ୍ୟାଗ୍ ଧରିକି ଆସୁଛୁ, ଆମର ସୁଇମିଂ କଷ୍ଟ୍ୟୁମ୍ ଧରିକି ଆସୁଛୁ, ସେଇଟା ଜାଗା ହେଉନି, ଆମେ ବ୍ୟାଗ୍ ଧରି ଧରି ବୁଲୁଛୁ। ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ଅନ୍ତର୍ଭୁକ୍ତ ଏହି ଅଞ୍ଚଳ ନିକଟରେ ସଂରକ୍ଷିତ ଅଭୟାରଣ୍ୟ ରହିଥିବାରୁ ଜିଲ୍ଲା ପ୍ରଶାସନଠୁ ସମସ୍ତ ଅନୁମତି ସହ ପିକେଡିଏ ଠାରୁ ମଧ୍ୟ ଅନୁମତି ନିଆଯାଇଛି। ପ୍ୟାକେଜରେ ଆସୁଥିବା ପର୍ଯ୍ୟଟକ ରାତିରେ ହରିଣ ଦେଖିବାର ମଧ୍ୟ ସୁଯୋଗ ପାଇବେ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।